ହଁ ପିଲାମାନେ, ଗତ ଭିଡିଓରେ ଆମେ କ୍ୟାଲେଣ୍ଡର ବିଷୟରେ ଜାଣିଲେ। ଏହି ଭିଡିଓରେ ଆମେ ଏ ବିଷୟରେ ଅଧିକ ଜାଣିବା। ଗୁଲୁ ଆଜି ବିସ୍କୁଟ କିଣିବାକୁ ବଜାରକୁ ଆସିଛି। ସିଏ ବିସ୍କୁଟ ପ୍ୟାକେଟ କିଣିବା ପରେ ଦେଖିଲା ସେଥିରେ ଏହିଭଳି କିଛି ସଂଖ୍ୟା ଲେଖା ହୋଇଛି। ସେ କିଛି ବୁଝିପାରିଲା ନାହିଁ। ସାଙ୍ଗେ ସାଙ୍ଗେ ସେ ବୁବୁନକୁ ପଚାରିଲା, ଇଏ ସବୁ ନମ୍ବର କ'ଣ? ବୁବୁନ କହିଲା, ଇଏ ନମ୍ବର ହେଉଛି ସେହି ତାରିଖ ଯେଉଁଦିନ ଏହି ବିସ୍କୁଟ ପ୍ୟାକେଟ ତିଆରି ହୋଇଛି। ଗୁଲୁ ପୁଣି ପଚାରିଲା ଯେ ତାକୁ ଏହା କେମିତି ଜଣାପଡ଼ିଲା ଯେ ଇଏ କେଉଁ ତାରିଖ? ପିଲାମାନେ, ତୁମେ କେବେ କୌଣସି ଜିନିଷ ଉପରେ ଏଭଳି ତାରିଖ ଲେଖା ହୋଇଥିବା ଦେଖିଛ? ଆମେ ଯେକୌଣସି ତାରିଖକୁ ଏହିଭଳି ଲେଖିପାରିବା। ଏହି ସଂଖ୍ୟା ମାସର କେଉଁ ତାରିଖ ତାହାକୁ ସୂଚାଇଥାଏ। ଯେପରି ଗୁଲୁ କିଣିଥିବା ବିସ୍କୁଟ ପ୍ୟାକେଟରେ କେଉଁ ତାରିଖ ଅଛି? ବିଲକୁଲ ଠିକ୍, 8 ତାରିଖ। ହଁ, ଏହି ସଂଖ୍ୟା ମାସକୁ ସୂଚାଏ। ପିଲାମାନେ, ତୁମେ କହିପାରିବ ବର୍ଷର ତୃତୀୟ ମାସ କେଉଁଟି? ଆସ ଏହାକୁ କ୍ୟାଲେଣ୍ଡରରେ ଖୋଜିବା। ଏଇଟି ବର୍ଷର ପ୍ରଥମ ମାସ ଜାନୁଆରୀ, ଏଇଟି ଦ୍ୱିତୀୟ ଫେବୃଆରୀ, ଆଉ ଏଇଟି ତୃତୀୟ ମାସ ମାର୍ଚ୍ଚ। ଆଉ ଶେଷରେ ବିସ୍କୁଟ ପ୍ୟାକେଟ ଉପରେ ଲେଖାଯାଇଥିବା ତାରିଖରେ ଇଏ ଶେଷ ସଂଖ୍ୟା କୌଣସି ବର୍ଷର ଶେଷ 2 ଅଙ୍କକୁ ଦର୍ଶାଇଥାଏ। ଯେପରି ଗୁଲୁ କିଣିଥିବା ବିସ୍କୁଟ ପ୍ୟାକେଟରେ ଏହା 19, ଅର୍ଥାତ୍ ବର୍ଷ 2019ର ଶେଷ 2 ଅଙ୍କ 19। ଏହିଭଳି ଗୁଲୁ କିଣିଥିବା ବିସ୍କୁଟ ପ୍ୟାକେଟରେ କେଉଁ ତାରିଖ ଦିଆ ହୋଇଛି? ହଁ ପିଲାମାନେ, ମାର୍ଚ୍ଚ 8, 2019। ପିଲାମାନେ, ତୁମେ କ'ଣ ଏହି ତାରିଖକୁ କ୍ୟାଲେଣ୍ଡରରେ ଖୋଜିପାରିବ? ତୁମେ ଚାହିଁଲେ ଏହି ଭିଡିଓକୁ ଅଳ୍ପ ସମୟ ରୋକି ଏହି ତାରିଖକୁ ଖୋଜିପାର। ସାବାସ ପିଲାମାନେ, ତୁମେ ଏହାର ଉତ୍ତର ବିଲକୁଲ ଠିକ୍ ଖୋଜିଛ। ଗୁଲୁ ତାରିଖ ଲେଖିବା ଶିଖି ବହୁତ ଖୁସି ହେଲା। ଯେତେବେଳେ ଗୁଲୁ ସ୍କୁଲରେ ପହଞ୍ଚିଲା, ସେ ଦେଖିଲା ଯେ ତାଙ୍କ ଶ୍ରେଣୀର କଳାପଟାରେ ମଧ୍ୟ ଏହିଭଳି ତାରିଖ ଲେଖା ହୋଇଛି। ପିଲାମାନେ, ତୁମେ କହିପାରିବ ଏଇଟା କେଉଁ ତାରିଖ? ବିଲକୁଲ ଠିକ୍, ଏହା 21 ଅଗଷ୍ଟ 2019। ତୁମେ କ'ଣ ଏହି ତାରିଖକୁ କ୍ୟାଲେଣ୍ଡରରେ ଖୋଜିପାରିବ? ସାବାସ ପିଲାମାନେ, ତୁମେ ବିଲକୁଲ ଠିକ୍ ଖୋଜିପାରିଛ। ଗୁଲୁକୁ ଭୋକ ହେଲାଣି। ସେ କିଣିଥିବା ବିସ୍କୁଟ ପ୍ୟାକେଟ ଖୋଲିଲା, ଆଉ ପ୍ରଥମେ ରାଜୁକୁ ଗୋଟିଏ ବିସ୍କୁଟ ଦେଇ ନିଜେ ଗୋଟିଏ ବିସ୍କୁଟ ଖାଇଲା। ରାଜୁ ଗୁଲୁକୁ କହିଲା ଯେ ତାଙ୍କ କକା 2 ବର୍ଷ ପୂର୍ବେ ବିଦେଶରୁ ବହୁତ ସୁଆଦିଆ ବିସ୍କୁଟ ଆଣିଥିଲେ। ପିଲାମାନେ, ଏବେ ଯଦି 2019 ମସିହା ଚାଲିଛି, ତୁମେ କ'ଣ କହିପାରିବ ରାଜୁର କକା ରାଜୁ ପାଇଁ ବିଦେଶରୁ କେଉଁ ମସିହାରେ ବିସ୍କୁଟ ଆଣିଥିଲେ? 2019ର 2 ବର୍ଷ ପୂର୍ବରୁ କେଉଁ ବର୍ଷ ଜାଣିବା ପାଇଁ ଆମେ 2 ବର୍ଷ ପଛକୁ ଗଣିବା। 2018 ଆଉ 2017। ରାଜୁର କକା ତା ପାଇଁ 2017 ମସିହାରେ ବିସ୍କୁଟ ଆଣିଥିଲେ।
ସୁଆଦିଆ ବିସ୍କୁଟ ବିଷୟରେ ଶୁଣି ଗୁଲୁ ପାଟିରେ ଲାଳ ଆସିଗଲା। ସେ ରାଜୁକୁ ପଚାରିଲା, ତା କକା ପୁଣି କେବେ ଫେରିବେ ବିଦେଶରୁ? ରାଜୁ କହିଲା, ଆସନ୍ତା ବର୍ଷ ସେ ବିଦେଶରୁ ଫେରିବେ। ପିଲାମାନେ, ତୁମେ କହିପାରିବ 2019ର ପରବର୍ଷ କେଉଁଟି ହେବ? ବିଲକୁଲ ଠିକ୍, ଆମେ 2019ରେ ଏକ ମିଶେଇ ପରବର୍ଷ ଜାଣିବା। 2019ରେ ଏକ ମିଶେଇଲେ 2020 ହେବ। ତେବେ ରାଜୁର କକା 2020ରେ ବିଦେଶରୁ ଆସିବେ। ଏତକ ଶୁଣି ଗୁଲୁ ଖୁସି ହୋଇଗଲା। ରାଜୁ ଗୁଲୁକୁ କହିଲା, ମୋ କକା ଏଥର ସୁଆଦିଆ ବିସ୍କୁଟ ଆଣିଲେ ସେଥିରୁ କିଛି ତୋତେ ନିଶ୍ଚୟ ଦେବି। ଏହା ଶୁଣି ଗୁଲୁ ବହୁତ ଖୁସି ହୋଇଗଲା। ରାଜୁ ଆଉ ଗୁଲୁ ମିଶି ବିସ୍କୁଟ ପ୍ୟାକେଟରୁ ଖୁସିରେ ବିସ୍କୁଟ ଖାଇଲେ। ପିଲାମାନେ, ଏହି ଭିଡ଼ିଓରେ ଆମେ କିଛି ମନ ଛୁଆଁ ଉଦାହରଣ ମାଧ୍ୟମରେ କ୍ୟାଲେଣ୍ଡର ବିଷୟରେ ଜାଣିଲେ। ଆଗାମୀ ଭିଡ଼ିଓରେ ଏ ବିଷୟରେ ଥିବା କିଛି ଭୁଲ ଧାରଣା ସମ୍ପର୍କରେ ଜାଣିବା।